ଭଲ ଅଛି ସମସ୍ତେ। ମୁଁ ଶଶିକାନ୍ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ତ ଆମେ ଆଜି ଆସିଛେ କୁମ୍ଭମେଳା ଯାଉଛି ବୁଲିବାକୁ। ଆମ ସହ ଏମିତି ଯୋଡ଼ିଥାନ୍ତୁ କାହିଁକିନା ଆଗକୁ କୁମ୍ଭମେଳାରେ କ'ଣ ଘଟିବ ଆଉ ବାଟରେ କ'ଣ ହେଉଛି କେମିତି ଯିବେ କୁମ୍ଭମେଳାରେ କ'ଣ ଖାଇବେ ଫ୍ରି ମିଳିବ କି କେଉଁଠି ରହିବେ କେମିତି ଯଦି କ'ଣ ଘଟିବ ଆମ ସାଙ୍ଗେ ଆମେ କଟକ ଷ୍ଟେସନରେ ଅଛୁ। କଟକ ଷ୍ଟେସନରୁ ଠିକ୍ ସକାଳ ଭୋରୁ ଆମେ ଟ୍ରେନରେ ଆମେ ଯିବୁ ଦେଖି ଆମ ସାଙ୍ଗେ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ। ଫାଇନାଲି ପ୍ରୟାଗରାଜ କୁମ୍ଭ ମେଳାକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସି କଟକ ଷ୍ଟେସନ ପାଖରେ ଠିଆ ହେଇଯାଇଛୁ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଭିଡ କେତେ ଜୋର ଜମିଛି। ସମସ୍ତେ ପ୍ରୟାଗରାଜ ଯିବା ପାଇଁ ପୁରା ଆକର୍ଷିତ ହେଇ ଅଛନ୍ତି। ମାତ୍ର ଆଉ 10 ମିନିଟ୍ ଭିତରେ ଟ୍ରେନ ଆସିବ। ଆମ ସାଙ୍ଗେ ଏମିତି ଯୋଡେଇ ରହିଥାନ୍ତୁ ପହଞ୍ଚିବା ଯିବା ଠାରୁ ଆସିବା ଯାଏ ଆଗରେ କ'ଣ ଘଟୁଛି, କେମିତି କ'ଣ ଖାଇବା କୋଉଠି ମିଳୁଛି, ଆଉ କୋଉଠି ରହିବା, କ'ଣ କରିବା, କେତେ ବାଟ ଚାଲିବା, ଆଉ ଫୋନ ସିଷ୍ଟମ ଚାର୍ଜିଂ ସିଷ୍ଟମ କି କ'ଣ ଅଛି ସବୁ ଏମିତି ଦେଖିବା। ଆଉ ଆଗେ ଆମ ସାଙ୍ଗରେ କ'ଣ କ'ଣ ଘଟୁଛି ନିଶ୍ଚିତ ଆପଣମାନଙ୍କୁ ଏମିତି ଭିଡିଓ ସାହାଯ୍ୟରେ ଦେଖେଇବୁ। ଜୟ ଜଗନ୍ନାଥ। ଆପଣମାନେ ବି ଯଦି ଆସିବାକୁ ଚାହୁଁଥିବେ ହଇରାଣ କେମିତି ନ ହେବେ ଆମେ ତୁମକୁ ଏଇ ଭିଡ଼ିଓ ସାହାଯ୍ୟରେ ଦେଖେଇବୁ। ଆଉ ଏଇ ଭିଡ଼ିଓଟିକୁ ଟୋଟାଲ ଫାଷ୍ଟରୁ ଲାଷ୍ଟ ଦେଖୁଥିବେ। ଆମ ଭିଡ଼ିଓର ଅପେକ୍ଷାରେ ଥାନ୍ତୁ। ଯେତିକି ବି ଭିଡ଼ିଓ ପଡ଼ିଥିବ ଆଇଡ଼ିରେ ଭିଡ଼ିଓର ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଦେଖିବା ଆଗକୁ କ'ଣ ଆମ ସାଙ୍ଗେ ଘଟୁଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଲୋକ ପୁରା ଭିଡ ଏମିତି ହେଲାଣି ଲାଗିଲାଣି ସିଟରେ ବସିବା ତ ଦୂର କଥା ଠିଆ ହବା ଭାରି କଷ୍ଟ। ଆଉ ଏମିତି ମୋ ସାଙ୍ଗେ ଯୋଡି ରହିଥାନ୍ତୁ। ଦୁର୍ଘଟଣା ଯୋଉ ଦୁର୍ଘଟଣା ଘଟୁଛି କହିଲେ ଭାରି ତ ଦୁଃଖନୀୟ କଥା। ନୂଆ ଚପଲ ମାନେ ଆସିଛି ଖାଲି ପାଦରେ ଯାଉଛି। ଖାଲି ପାଦରେ ଯାଉଛି ଯାହା ଏଟା ଗୋଟେ ଠାକୁରଙ୍କ ଡୋରି ନହେଲେ ମତେ ଏଇଠୁ ଚଲେଇବାକୁ ତା କିନ୍ତୁ ପାଦ ତ ଆମେ ଯୋଡି ରହିଥାନ୍ତୁ ଏମିତି। ନେକ୍ସଟ ଦେଖିବା ଟ୍ରେନରେ କ'ଣ କେମିତି ଘଟୁଛି, କେମିତି ଯିବା କ'ଣ ନାହିଁ। ଜୟ ଜଗନ୍ନାଥ। ପାଞ୍ଚିଆ ନା ମଲେଇ ଦଉଛନ୍ତି। ମଉସାକୁ ପଚାରିବା ଚାହିଁବି ଟ୍ରେନର ଏକ୍ସପିରିଏନ୍ସ କେମିତି ଲାଗୁଛି, ଖାଇବା କେମିତି କ'ଣ ଦଉଛନ୍ତି, ଆଉ ଚା ପା ଯୋଉ ଦିଆହଉଛି କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି ଲାଗୁଛି? ଗରମ ଅଛି। ହଁ ମୁଁ ତ ନିଶ୍ଚିତ ଜାଣିଥିଲି ତ ଟ୍ରେନରେ ଏମିତି ହଇରାଣ କରନ୍ତି ଖାଇବା ପିଇବାରେ ଚାରେ, ହେଲେ ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଖାଇବାରେ ଏମିତି ଆଜି କରୁଛନ୍ତି। ଭାଇଙ୍କି ପଚାରିଲା ଖାଇବାଟା କେମିତି ଭାଇ ଲାଗିଲା? ଭାଇକି ଏତେ ଟେଷ୍ଟ ଲାଗିଲା ତାଙ୍କ ମନରୁ ଖାଲି ପିମ୍ପି ହେଉଛି। ପାରୁଥିବେ ଚା ନାଁରେ ଏଠି ପୁରା ଫାଲତୁ ଜିନିଷ। ଯେମିତି ପୁରା ଅଟକି ଯାଇଛି ଗୋଟେ ଅଧା ବାଟରେ, ଯେମିତି ଜୀବନ ଅଧା ବାଟରେ ଶୋଷି ଯାଇଛି, ଅଧା ବାଟରେ ଅଟକି ଯାଇଛି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଟୋଟାଲ ଲୋକ ପୁରା ସେପଟେ ଟ୍ରେନ ଯଦି ଫୁଲ ହେଲା ଭଳିଆ ଟିକେ ଛାଡ଼ିଲା ବେଳେ ଲୋକ ପୁରା ତତ୍କାଳୀନ ଭୁସ୍କିନି ବାହାରୁଛନ୍ତି। ତ ସାଇଲେନ୍ସ ଦେଲା ଏବେ ଆମେ ଚଢିଯିବା। ଏମିତି ଜାଗାରେ ଟ୍ରେନଟି ରହିଯାଇଛି ଯାହା ପୁରା ମନ ଖୁସି ହେଇଯାଏ। ଟ୍ରେନ ଭିତରେ ଆମେ ବସିଯାଇଛୁ ଗୋଟେ ପାହାଡିଆ ଜାଗାରେ। କିଛି ପୁରା ସୁନ୍ଦର ବ୍ୟୁଟିଫୁଲ ଜାଗା। ଆଉ ଆମେ କେବଳ ଦେଖିବାକୁ ଠିଆ ହେଇନି, ଟୋଟାଲ ବାହାରେ ଦେଖିବ ଭିଡ ପୁରୀରେ ଜମି ଯାଇଛି ଅଲଗା ପ୍ରକାର ଭିଡ। ଆ ଭିତରେ ଗୋଟେ ଗୋଟେ ଯୋଉ ଅଛନ୍ତି ବେପାରୀ ଗରମ ଗରମ ସମୋସା, ସେ ଗରମରୁ ତ 4 ଦିନର ଯୋଉଟା ସମୋସା କହିଲେ ଚଳେ। ଠିକ ଲୋକଙ୍କୁ ରାତିରେ ସମୋସା ଦବା ପାଇଁ ସେଟା ସମୋସା ବନେଇ ଦେଇଛନ୍ତି।